ଜୟ ଜଗନ୍ନାଥ। ନମସ୍କାର। ଆଜିର ବିଷୟ ହେଉଛି ରାଷ୍ଟ୍ରପତି ବଡ଼ ନା ସମ୍ବିଧାନ ବଡ଼। ଆମ ଦେଶର ସମ୍ବିଧାନ ଅନୁସାରେ ରାଷ୍ଟ୍ରପତି ହେଉଛନ୍ତି ରାଷ୍ଟ୍ର ମୁଖ୍ୟ ବା ଅନ୍ୟ ଅର୍ଥରେ କହିଲେ ଦେଶର ଶାସନ ମୁଖ୍ୟ। ବନ୍ଧୁମାନେ, ଆପଣ ଜାଣନ୍ତି ତ ଦେଶର ରାଷ୍ଟ୍ରପତି ଯଦି ସମ୍ବିଧାନ ଅନୁସାରେ କାର୍ଯ୍ୟ ନ କରନ୍ତି ତେବେ ତାଙ୍କ ବିରୋଧରେ ମହାଭିଯୋଗ ଅଣାଯାଇ ତାଙ୍କୁ ରାଷ୍ଟ୍ରପତି ପଦରୁ ଅପସାରିତ କରାଯିବ। ଏଥିପାଇଁ ବିଧି ବ୍ୟବସ୍ଥା ସମ୍ବିଧାନର ଅନୁଚ୍ଛେଦ 61 ବା ଆର୍ଟିକଲ 61ରେ ଉଲ୍ଲେଖ କରାଯାଇଛି। ତେଣୁ ସବୁଠାରୁ ଉଚ୍ଚରେ ହେଉଛି ସମ୍ବିଧାନ। ଦି ପ୍ରେସିଡେଣ୍ଟ କ୍ୟାନ୍ ବି ରିମୁଭ୍ଡ under Article 61 of the Constitution of India.